ଦେଶରେ ଦିନକୁ ଦିନ କରୋନା ମହାମାରୀ ନିଜର କାୟା ବିସ୍ତାର କରିବାର ଲାଗିଛି। କରୋନା ମୁକାବିଲା କରିବା ଲାଗି ସବୁ ବର୍ଗର ଲୋକଙ୍କ ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ। ହେଲେ ସରକାରଙ୍କ ଆଖି ଆଢୁଆଳରେ ରହିଗଲେ ଦିବ୍ୟାଙ୍ଗମାନେ। ବିଭିନ୍ନ କାମଧନ୍ଦା କରି ନିଜର ଓ ନିଜ ପରିବାର ପ୍ରତିପୋଷଣ କରୁଥିବା ଦିବ୍ୟାଙ୍ଗ ଆଜି ବେସାହାରା। ତାଲା ବନ୍ଦ ସମୟରେ କାମଧନ୍ଦା ଠପ୍ ହୋଇଗଲା, ଆଉ ଏବେ ଅଣ୍ଟା ସଳଖି ଠିଆ ହେବା ଲାଗି ପାଖରେ ସମ୍ବଳର ଅଭାବ। ଏଭଳି ସ୍ଥଳେ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତରେ ବ୍ୟକ୍ତିଗତ ଭାବେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ସହାୟତା କିଟ୍ ପ୍ରଦାନ କରିଛନ୍ତି। ସହାୟତା ପ୍ରଦାନ ସମୟରେ ତାଙ୍କ ନିକଟରେ ତାଳପଦା ସରପଞ୍ଚ ଓ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଦିବ୍ୟାଙ୍ଗମାନଙ୍କୁ ମାସ୍କ, ସାନିଟାଇଜ, ସାବୁନ, ତାଙ୍କ ଖାଦ୍ୟ ପାଇଁ ଆମେ ଚାଉଳ ଡାଲି ବଣ୍ଟନ ମଧ୍ୟ କିଛି କରିଛୁ। ଏହି କିଟ୍ରେ ରନ୍ଧା ଖାଦ୍ୟର ସରଞ୍ଜାମ, ଶୁଖିଲା ଖାଦ୍ୟ, ସାବୁନ, ମାସ୍କ, ସାନିଟାଇଜର ଆଦି ସାମଗ୍ରୀ ରହିଛି। ଏହାଦ୍ୱାରା ସେମାନେ କିଛି ମାତ୍ରାରେ ଉପକୃତ ହୋଇପାରିବେ ବୋଲି ଆଶା ବାନ୍ଧିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।